ସାଙ୍ଗମାନେ ଆଜି ଦିନ ସାରା ଚାଲି ଯାଇଥିଲା ମାଛ ବଜାରରେ। କାହିଁକିନା ଦେଖନ୍ତୁ ଆମର ଆସିଲା ଦୁଇ ପ୍ରକାର ମାଛ, ଗୋଟେ ଚୁନା ମାଛ ଗୋଟେ ବଡ଼ ମାଛ। ଦେଖନ୍ତୁ ଚୁନା ମାଛ ଦେଖିକି ଆମେ ଦୁଇ ଯା ବସିଗଲୁ ମାଛ ଖେଳିବାରେ। ଚୁନା ମାଛ ଦେହରେ ଗୋଟେ ଗୋଟେ ବଡ଼ ପିସ୍ ମାଛ ବି ଥିଲା ଆଉ ତାଥିରେ ଛୋଟ ମାଛ ବି ଥିଲା। ଏପଟେ ଦେଖନ୍ତୁ ଆମର କଣ୍ଟିଆ ମାଛ ଗୋଟେ କ'ଣ ଥିଲା ଯେ କଣ୍ଟିଆ ମାଛକୁ ବନା ସରି ହେଇଥିଲା, କଟା ବି ହେଇଯାଇଥିଲା। ତାକୁ ବନେଇ ସାରିଲା ପରେ ବଡ଼ ମାଛକୁ ନେଇଗଲୁ ଧୋଇବା ପାଇଁ। ଭଲକିନି ମାଛକୁ ପରିଷ୍କାର କରିକି ତାକୁ ବି ଧୋଇଦେଲୁ ଆଉ ଚୁନା ମାଛକୁ ଭଲକିନି ପରିଷ୍କାର କରି ଧୋଇଦେଲୁ। ଚୁନା ମାଛ ଯଦି ଭଲକିନା ପରିଷ୍କାର କରି ଧୁଆ ନଯିବ ତ ତା ଦେହରେ କାତି ବି ରହିଯାଏ, ତ ସେ ତାକୁ ଭଲକିନା ଧୋଇଦେଲୁ। ଏପଟେ ବଡ଼ ମାଛକୁ ଭଜା ହେଲା। ବଡ଼ ମାଛ ଭାଜୁ ଭାଜୁ ଚୁନା ମାଛକୁ ଟିକେ ହଳଦୀ ଲୁଣ ଟିକେ ପକାଇଦେଲୁ। ଏପଟେ ମାଛ ଭଜା ବି ହେଉଥାଏ, ସେପଟେ ମସଲା ରେଡ଼ି ବି ହେଉଥାଏ। ବଡ଼ ମାଛ ପାଇଁ ଦେଖନ୍ତୁ ସାରୁ ଆଳୁ ଆଉ ମସଲା ବି ସବୁ ରେଡ଼ି ହେଉଥାଏ। ପିଆଜ ଟମାଟୋ ଅଦା ରସୁଣ ସବୁ ବି କଟା ହେଇକି ରେଡ଼ି ହେଇଗଲା। ଏପଟେ ବି ଦେଖନ୍ତୁ ଭାତ ହାଣ୍ଡି ବସିଥିଲା, ତ ଭାତ ଫୁଟିଥିଲା ନାହିଁ ମୁଁ ମଝିରେ ମଝିରେ ଆସିକି ଦେଖୁଥାଏ, କାହିଁକିନା ସେପଟେ ମାଛ ଭାଜୁ ଭାଜୁ ପୁଣି ଭାତ ବି ହେଇଯିବ। ପୁଣି ଆଳୁକୁ ଭାଜିକି ତା ଦେହରେ ଅଦା ରସୁଣ ପିଆଜ ପେଷ୍ଟ ଦେଇକି ତାକୁ ଟିକେ ଭଲକିନା କଷିଦେଲେ। ଦେଖନ୍ତୁ ଏପରି ଭାବରେ ଦେଖନ୍ତୁ କଷିଦେବେ। କଷି ସାରିଲା ପରେ ତାପରେ ପାଣି ଦେଇକି ମାଛ ଆଳୁକୁ ଆମ୍ବୁଲକୁ ତା ଦେହରେ ପକାଇଦେବେ। ତ ରେଡ଼ି ହେଲା ଦେଖନ୍ତୁ ତରକାରୀ। ଇଏ ତ ଗୋଟେ ଆଇଟମ୍ ଗଲା। ତାପରେ ଚୁନା ମାଛକୁ ହଳଦୀ ଲୁଣ ଯେଉଁ ପକାଇଥିଲା ତାକୁ ଗୋଳେଇକି ଟିକେ ଭଜାଭଜି କରିବାରେ ଟିକେ ଟାଇମ୍ ଲାଗିଲା, କାହିଁକିନା ମାଛଟା ଟିକେ ଖରାପ ହେଇଯାଇଥିଲା। ତ ତାକୁ ଆମେ ଖାଲି ଭାଜି ଦେଇକି ତାକୁ ଖଟା ଆଉ ମସଲା ଦେଇକି ତାକୁ ଟିକେ ଖଟା ମିଠା ଦେଇକି ତାକୁ ଟିକେ ମସଲା କରିଦେଲୁ। ତ ଦିନ ସାରା ଏମିତି ଚାଲିଗଲା।